जिला महांगा निर्वाचन मंडली अंतर्गत निश्चिंत कोइली थाना कटिकटा रामरंग गाँव में हाथी आक्रमण में जड़े वृद्ध शोचनीय मृत्यु घटी। जंगलरु गामुआ होई पड़ीथिबा एक हाथी को वन विभाग घोड़े भी से हाथीटी पुनर्बार महांगा और निश्चिंत कोइली अंचल कोकुआ भय सृष्टि करिछि। तेबे बणुआ हाथीटी जड़े वृद्ध को तांको बाड़ी भितरे पशी दौड़ी देछि। मृत वृद्ध जनक होउछंती कटिकटा पंचायत रामरंग गाँव भागवत बेहरा। हाथीटी केन्द्रापड़ा जिला डेराबिश अंचल प्रथमे महांगा निर्वाचन मंडली भितरकु पशिथिला। तेबे वन विभाग कर्मचारी हाथीटी फेराई आणिबाकु चेष्टा करिथिले बेले गाँ भितरकु एही हाथीटी पशि आसीथिला। सेठारे वृद्ध भागवत निज बाड़ी बगिचारे काम करुथिबा बेले हठात हाथी आगरे पड़ी जाइथिबारु हाथीटी तांकु दळी देइथिला। मंत्री प्रताप जेना निज निर्वाचन मंडली रे एक महिला सभा को बातिल करी घटनास्थल रे पहुंचीथिले। मृतकंक परिवार वर्गंकु साक्षात करबा परे वन विभाग अधिकारी मानंक सहित आलोचना करथिले। आज अत्यंत दुखदायक घटना आम निश्चिंत कोइली ब्लॉक रो कटिकटा पंचायत रो रामरंगर गाँव रे घटी जाइछि। किछि दिन तळे आम अंचल रे हाथी मातिथिला एवं फॉरेस्ट डिपार्टमेंट रो अक्लांत परिश्रम जरिया रे से हाथी की घोड़ी की सेमाने नहीं कि जंगल रे छाड़ी थिले चंडीघोल आगुकु, किंतु पुणी से ही हाथी पळे आसी। आज पळे आसी कि आज आमर कटिकटा शुकरपड़ा बर्तमान सरपड़ा पंचायत एमती अनेक अंचल रे जाएकि से हाथी मातिकि चाष जमी को नष्ट करुछि। एवं सबुठ बड़ दुखदायक घटना होउछि आमर प्राय 87 वर्षर जड़े वयोज्येष्ठ मुरबी तांको नाँ होउछि भागवत बेहरा। से रामरंग गाँवर कटिकटा पंचायत निश्चिंत कोइली ब्लक्र तांको बारी भितर पशिक हाथी प्रथमे सुंडरे गोटे माइला से 87 वर्षर लोक गली पड़े तापर हाथी तांको उपरे पूरा चढ़ीगला एवं सेइठी तांकर मृत्यु घटला। बर्तमान तांकु अणा जाइछि आमर निश्चन कोइली हॉस्पिटल को आसंता काली पोस्टमार्टम पई आमे कटक पठेबू। पोस्टमार्टम पई कटक पठेला परे ताको पोस्टमार्टम हेला परे तांकर अंत्येष्ट क्रिया करा जीवो। एवं आमे जहा बुझुथिलु जेहेतु हाथी रो आक्रमण रु ए मृत्यु घटिछि तेणु करी भागवत बेहरा जहाँ मृत्यु घटी परिवार को आम फॉरेस्ट डिपार्टमेंट तरफ प्राय 4 लाख टंका कंपेनसेशन जोगई देबे। एवं ता सहित भी आम जहाँ आलोचना करूथिलु फॉरेस्ट डिपार्टमेंट सहित जो चाष जमी गुड़िक को नष्ट करिछि हाथी से चाष जमी चाषी मानकर क्षय क्षति पाई एकर पिछा प्राय 10,000 टंका लेखा तांकु जोगई देवा पई पदक्षेप ग्रहण करा जीवो। मृतक परिवार को आमे एक्स ग्रासिया रे 4 लाख टंका फॉरेस्ट डिपार्टमेंट तरफ जोगई दिया जीवो। ता सहित वर्तमान इमीडिएटली तांकर अंत्येष्ट क्रिया करिबा पई आउ जहा जा करिबा पई वर्तमान 40,000 टंका फॉरेस्ट डिपार्टमेंट तांकु इमीडिएटली जोगई देबो। एवं फ्यूचर रे सेमानकर लीगल हेयर बाहरला परे पोस्टमार्टम रिपोर्ट बाहरला परे अन्यान्य कागज पत्र हेला परे सेमाने बाकी तक 4 लाख टंगारु पैसा पाइबे। एवं वर्तमान परिस्थिति रे एया तांकु साहाय्य सहयोग जोगई दिया जाइछि। एवं ता सहित भी आमे बिजु जनता दल तरफ निश्चिंत कोइली ब्लॉक बिजु जनता दल तरफ वर्तमान पई तांकु आमे आर्थिक सहायता भी जोगे छु। नहीं हाथी घोड़ेबा काम फॉरेस्ट डिपार्टमेंट राति रे ही फॉरेस्ट डिपार्टमेंट हाथी घोड़ेबा काम करिथाय। गत थर जेतेबेले जिग्निपुर पंचायत को आसीतिला सेतेबेले मध्ये राति रे हाथी को घोड़ा जाइथिला। तोकरि आज प्राय 150 रु 200 वन विभाग कर्मचारी माने आसिकी पहुँची गलानी समान राति रे हाथी की घोड़ेबा पई तांकर पदक्षेप ग्रहण करिवे। हाथीटी को एबे
କଟକ ବନ ବିଭାଗ ଓ କେନ୍ଦ୍ରାପଡ଼ା ବନ ବିଭାଗର କର୍ମଚାରୀ ଘୋଡ଼ାଇ ଜଙ୍ଗଲ ମୁହାଁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଅନ୍ଧାର ଭିତରେ ହାତୀଟିକୁ ଘୋଡ଼ାଇବାରେ ପ୍ରତିବନ୍ଧକ ସୃଷ୍ଟି ହେବା କୁହାଯାଉଛି। ଦେଖନ୍ତୁ ବର୍ତ୍ତମାନ ହାତୀଟି ଆମର ଯେଉଁ ସାଲେପୁର ରୋଡ୍ କ୍ରସ୍ କରିକି ଲୋକନାଥ ବୋଲିକି ଗୋଟେ ଗାଁଟେ ଅଛି, ଏଇଠୁ ବୋଧେ ପ୍ରାୟ ପାଖାପାଖି 3-4 କିଲୋମିଟର ହେବ। ସେ ଜାଗାରେ ହାତୀଟା ବର୍ତ୍ତମାନ ଅଛି, ଆମର ଷ୍ଟାଫ୍ ମାନେ ବି ସେଠି ଅଛନ୍ତି। କଟକ ଡିଭିଜନର ଷ୍ଟାଫ୍କୁ ଆମେ ସାହାଯ୍ୟ କରୁଛୁ, ଆମ ଷ୍ଟାଫ୍ ବି ଅଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, ହାତୀକୁ ଲୋକେଟ୍ କରିବାଟା କଷ୍ଟ, ତଥାପି ଆମ ଷ୍ଟାଫ୍ ମାନେ ଅଛନ୍ତି। ଆମେ ବିଭିନ୍ନ ଗାଁର ପାଖାପାଖରେ ଥିବା ଯେଉଁ ଗାଁବାସୀଙ୍କୁ ପଚାରୁଛୁ ଯେ କାଳେ ଆପଣଙ୍କର ଆଡ଼େ ଆସିଲା କି ନାହିଁ, ସେ ଅନୁସାରେ ଆମେ ତାକୁ ହାତୀକୁ ଲୋକେଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ହାତୀ ସାଧାରଣତଃ ରାତିରେ ହିଁ ମୁଭମେଣ୍ଟ କରେ, ସାର୍ ଯେଉଁ ଆଗରୁ କହୁଥିଲେ ରାତିରେ, ଏବେ ହାତୀର ମୁଭମେଣ୍ଟ ହେଇନାହିଁ ଯାହା ଜଣାପଡ଼ୁଛି। ଯେଉଁ ସାଇଡ଼ରୁ ଯାଇଥିଲା ସେପଟେ ଅଛି, ଫେରି ନାହିଁ। ଆଜ୍ଞା, ହଁ, ଆମର ମାଇକିଂ ଜରିଆରେ ଆମେ ସଚେତନ କରିଦେଇଛୁ, ଆମ ରେଞ୍ଜ ଅଫିସର ଅଛନ୍ତି, ଷ୍ଟାଫ୍ମାନେ ଅଛନ୍ତି। ସାଧାରଣତଃ ଆମେ ତ ଦିନବେଳା ବି କରିଦେଇଥାଉ, ଆଉ ଏବେ ରାତିରେ ସମସ୍ତଙ୍କୁ ମନା କରାହେଇଛି କେହି ଯାଆନ୍ତୁନି ବୋଲିକି। ନିଶ୍ଚିତ ଆମେ ହାତୀ ଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ରହିବୁ, ଆମ କର୍ମଚାରୀମାନେ। ସେ ଆଉ କ'ଣ, ସେ ହାତୀର ତ ମୁଭମେଣ୍ଟ ହେଉଛି ସଦାବେଳେ ଯିବା। ସେ ଆଗରୁ 3-4 ଦିନ ପରେ 23 ତାରିଖରେ ଆସିଥିଲା, ଯୋଗିନୀପୁର ଗାଁକୁ ଆସିଥିଲା, ଫେରି ଯାଇଥିଲା। ତାକୁ ଜଙ୍ଗଲକୁ ବି ପଠାଇଥିଲେ, ପୁଣି ଫେରି ଆସିଛି। ଆଉ ତାକୁ କ'ଣ କରିବା, ତାକୁ ପୁଣି ଆଉଥରେ ଆମେ ଘୋଡ଼ିଆକୁ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଦେଖିବା ସେ ଏବେ ଏବେ ଜଙ୍ଗଲକୁ ଫେରାଇଲା ପରେ ହାତୀର ଗତିବିଧି ଉପରେ ସବୁଦିନ ଲକ୍ଷ୍ୟ ରଖାହେବ। ତାପରେ ଯଦି କିଛି କ'ଣ ହେଲା ତାହେଲେ ନାଇଁ, ଟ୍ରାଙ୍କୁଲାଇଜିଂ ବ୍ୟବସ୍ଥା କଲେ ବି ବର୍ତ୍ତମାନ ଦେଖନ୍ତୁ ଏଇ ସାଇଡ଼୍ରେ ସଦାବେଳେ ଗହିର ଜମି ଗୁଡ଼ାକ ଅଛି, ଟ୍ରାଙ୍କୁଲାଇଜିଂ କଲେ ଗୋଟେ ଶୁଖିଲା ଜାଗା ଦରକାର। ଟ୍ରାଙ୍କୁଲାଇଜିଂ ହେଲେ କ୍ରେନ୍ଟେ ଦରକାର, ଟ୍ରକ୍ଟେ ଦରକାର। ବର୍ତ୍ତମାନ ତ ଧାନ ନାଇଁ ଶୁଖିଲା, ଆଉ ଥରେ ଯେମିତି ବଦମାସ ହେଲେ ଶୁଖିଲା ଜାଗା ଦେଖିକି ତାକୁ ଖାଲି ଟ୍ରାଙ୍କୁଲାଇଜିଂ କରିହେବ, ଏବେ ତ ଗହିର ଜାଗାରେ କରିହେବ ନାହିଁ। ହଁ, ମୁଁ ସଞ୍ଜୟ କୁମାର ସ୍ୱାଇଁ, ଡିଓପୋ କଟକ। ଏଇ ଯେଉଁଟା ହାତୀର ପର୍ଟିକୁଲାରଲି ଏଇ ହାତୀର ଟିକେ ଟିପିକାଲ ବିହେଭିଅର ଦେଖାଦେଇଛି। ଏ ହାତୀ ବାରମ୍ବାର ଜଙ୍ଗଲରୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି, NH ବାରମ୍ବାର ପାର କରୁଛି। ତା'ର ନିଶ୍ଚିତକୋଇଲି ଏରିଆ ଆସିଲା, ତାପରେ ଯାଜପୁର ଏରିଆକୁ ବି ଯାଇଥିଲା, ଆଜି ଡେରାବିଶ ଅଞ୍ଚଳକୁ ବି ଯାଇଥିଲା ଆଜି। ତେଣୁ ତା'ର ଯେଉଁ ଟିପିକାଲ ବିହେଭିଅର ହେଇଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଯେଉଁ ଇଏ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ତା'ର ସଦ୍ଗତି ଆମେ କାମନା କରୁଛୁ। ସେଥିପାଇଁ ଯେଉଁଟା ମାନ୍ୟବର ମନ୍ତ୍ରୀ ଯେମିତି କହୁଥିଲେ, ବନ ବିଭାଗ ତରଫରୁ ତା'ର ଯାହା କମ୍ପେନ୍ସେସନ୍ ରହିଛି 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ତାକୁ ଦିଆଯିବ। ଆଉ ପର୍ଟିକୁଲାରଲି ଯେଉଁ କ୍ଷୟକ୍ଷତି ହୋଇଛି ଚାଷ ଜମି, ଏଥିରେ ଏକର ପିଛା 10,000 ଟଙ୍କାର କ୍ଷୟକ୍ଷତି ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ବହୁତ ଜଲ୍ଦି ଏଇ କାମ ହେବ, ଜଲ୍ଦି ତା'ର ଇନକ୍ୱାରି କରିକି ଯାହା କମ୍ପେନ୍ସେସନ୍ ହେବ ବହୁତ ଜଲ୍ଦି ତାଙ୍କୁ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ନା, ଇଏ ପାଗଳାମୀ ତ କହିହେବନି, ବେଳେବେଳେ ଏଲିଫ୍ୟାଣ୍ଟରେ ଏମିତି ଟିପିକାଲ ବିହେଭିଅର ଏମିତି ବେଳେବେଳେ ଆସେ। ତେଣୁ ସେଇ ଟିପିକାଲ ବିହେଭିଅର ଆପଣମାନେ ବି ଦେଖୁଥିବେ, ଆମର 100ରୁ ଅଧିକ ଷ୍ଟାଫ୍ ମାନେ ଦିନରାତି କାମରେ ଲାଗିଛନ୍ତି। ତା ବାଦ ବି ଯାହା ଘଟଣା ଗଲା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଆଉ ମୁଁ ଏଥିରେ ଆପଣ ସମସ୍ତଙ୍କର ବି ସହଯୋଗ କାମନା କରିବି। ଆଉ ଆମେ ନିଶ୍ଚିତ ଭାବରେ ଏଥିରେ ଜିତିବା, କିନ୍ତୁ ଆମେ ମିଳିମିଶିକି କାମ କରିକି ହାତୀକୁ ପୁଣି ତା ଜଙ୍ଗଲକୁ ଘୋଡ଼େଇଦେବା। ଏଇଟା ସେଇ ଗ୍ରୁପ୍ରେ 4-5ଟି ହାତୀ ଥିଲେ ଆମର ଯେଉଁ ବୈରୀ ଏରିଆରେ, ମହାବିନାୟକ ଏରିଆରୁ। ସେଥିରେ ଏଇ ହାତୀଟା ସେଠୁ ଅଲଗା ହେଇଛି। ବିଶ୍ୱାସ କରାଯାଉଛି ଯେ ଏଇ ହାତୀଟା ଢେଙ୍କାନାଳର କପିଳା ସାଙ୍କ୍ଚୁଆରୀ ଆସିଛି ବୋଲି ଏଟାକୁ ବିଶ୍ୱାସ କରାଯାଉଛି। ସେ ଯାହା ବି ହେଉ, ତାକୁ ଆମେ ତା'ର ନ୍ୟାଚୁରାଲ ହାବିଟାଟ ଯେଉଁଟା ତାକୁ ଫେରାଇଦେବା ନା, ତାକୁ ଆମେ ନେଇକରି ପୁଣି ବୈରୀ ଅଞ୍ଚଳ, ମହାବିନାୟକ ଅଞ୍ଚଳକୁ ତାକୁ ଫେରାଇଥିଲୁ। ପୁଣି ସେ ନେକ୍ସଟ ନାଇଟ୍ରେ ପୁଣି ସେ ହାତୀ ବାହାରକୁ ବାହାରିଲା, ସେ ଆମର ବରୁଆ ଏରିଆକୁ, ଯାଜପୁରର ବରୁଆ ଏରିଆକୁ ଯାଇଥିଲା। ଆଉ ଗଲାକାଲି ରାତିରେ ମଧ୍ୟ ଆମେ ସେଠୁ ପୁଣି ବ୍ୟାକ୍ କରାଇଲୁ ଚଣ୍ଡିଖୋଲ ଏରିଆକୁ, ଯାହାର ଯେଉଁଟା ନ୍ୟାଚୁରାଲ ହାବିଟାଟକୁ। ସେଇଠୁ ସେ ହାତୀ ପୁଣି ରାତିରେ, ରାତି 12 ପରେ ଆମେ ଆଶା କରୁଛୁ ଯେ ସେ ଡେରାବିଶ ଆଡ଼କୁ ମୁଭମେଣ୍ଟ କରିଛି ବୋଲି ଆମେ ଆଶା କରୁଛୁ। ତେଣୁ ଏଇଭଳି ଜେନେରାଲି ଏଇଭଳିଆ ବିହେଭିଅର ଭେରି ରେୟାର ଦେଖାଯାଏ,
ଯାହା ବି ହେଉ ଆମେ ତାକୁ ସାମ୍ନା କରିବୁ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।